ଅଛନ୍ତି ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଓଡ଼ିଶା ତାମିଲାଚିକୁ। କେମିତି ଅଛନ୍ତି ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଓଡ଼ିଶା ତାମିଲାଚିକୁ। ଆଜି ମୁଁ ଆସିଛି ମୋ ଶାଶୁଙ୍କ ତାଙ୍କ ବାପଙ୍କ ଘରକୁ କାଳୀ ପୂଜା ଦେଖିବା ପାଇଁ କଟକର ତିଗିରିଆ। ଆସନ୍ତୁ ମୋ ସହିତ ବୁଲି ଦେଖିବେ। ଆମେ ସନ୍ଧ୍ୟାବେଳେ ଠାକୁର ଦେଖିବା ପାଇଁ ବାହାରିଲୁ। ଘର ଆଗରେ ଠାକୁର ଆଉ ବି ଦେଖିବାକୁ ଯାଉଛୁ ସବୁ। ମୋ ଶ୍ୱଶୁର ଝିଅକୁ ଧରିକି ଚାଲୁଛନ୍ତି। ଆମେ ଏବେ ଗୋଟେ ସେଇ ପାଖରେ ଜଗନ୍ନାଥ ମନ୍ଦିର ଗୁପ୍ତ ଶ୍ରୀକ୍ଷେତ୍ରକୁ ଆସିକି ଦେଖିବା ପାଇଁ। ଆସନ୍ତୁ ଦେଖିବା। ଏଇଟା ହେଉଛି ଗୁପ୍ତ ଶ୍ରୀକ୍ଷେତ୍ର। ବିମଳା ମନ୍ଦିର ଆଉ ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର। ମସିହାରେ ଏଇ ଯୋଉଠି ୟୁକୋ ବ୍ୟାଙ୍କ ଅଛି ସେଇ ଜାଗାରେ होंडा फेंटा मात्र 20 टंका रुटी पेठा मात्र 20 टंका हांडी स्टैंड मात्र 20 टंका चा छणा मात्र 20 टंका କଉତରେ ଖାଇବାରେ ଚାମଚ